ନମସ୍କାର। ଆଜି ଦେଓଝର ବିଷୟରେ। ଦେଓଝର ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଏହା ବଡ଼ମ୍ବା ପର୍ବତାଳ ମଧ୍ୟରେ ଅବସ୍ଥିତ। ଏଠାରେ ଘନ ଜଙ୍ଗଲ, ଝରଣା ଓ ବ୍ରାହ୍ମଣ ନଦୀ ମିଳେ। ପର୍ବତ ଓ ଜଙ୍ଗଲ ଦେଓଝର ଜୀବନ ସଂସ୍କୃତିକୁ ଆକାର ଦେଇଛି। ପର୍ବତ ମଧ୍ୟରେ ଜନ୍ମ ନେଇଥିବା ଲୋକ କଥା। ଦେଓଝର ଅଞ୍ଚଳରେ କୁହାଯାଏ କିଛି ପାହାଡ଼ରେ ଦେବତା ବାସ କରନ୍ତି। ଏହି କାରଣରୁ କିଛି ଜଙ୍ଗଲକୁ ଆଜି ଯାଏଁ କଟାଯାଇ ନାହିଁ। ଏହା ହେଉଛି ଗୋଟିଏ ପ୍ରାକୃତିକ ସଂରକ୍ଷଣ ପ୍ରଣାଳୀ, ଯାହା ଆଧୁନିକ ଆଇନ ସେବା ପୂର୍ବରୁ ଥିଲା। ଆଉ ଆପଣ ଜାଣିଛନ୍ତି, ଆଦିବାସୀ ଲୋକେ ପର୍ବତକୁ ମା' ବୋଲି ଦେଖନ୍ତି। ଖଣିଜ ଠାରୁ ଅଧିକ ଜଙ୍ଗଲ, ଫଳ, ମହୁ, ଔଷଧ, ଉଦ୍ଭିଦ ଉପରେ ନିର୍ଭର କରନ୍ତି। ପାହାଡ଼ ଗୁଡ଼ିକ ଜୀବନ୍ତ ପାଣି ଭଣ୍ଡାର। ଶୀତ କାଳରେ ଛୋଟ ଛୋଟ ଝରଣା ବହେ। ଏହି କାରଣରୁ ଦେଓଝରରେ ଅନେକ ଗାଁ ସାରା ବର୍ଷ ସାରା ପାଣିର ସମସ୍ୟା କମ୍ ଥାଏ ଏବଂ ପିକନିକ୍ ପାଇଁ ଏଠାକୁ ସମସ୍ତେ ଆସନ୍ତି, ମଜା କରନ୍ତି। ଆପଣମାନେ ଆସନ୍ତୁ, ବୁଲନ୍ତୁ।